ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଦର୍ଶକ ବନ୍ଧୁ, କ୍ୟାନ୍ସର ରୋଗ ନାଁ ଶୁଣିଲେ ପିଲାଠୁ ବୁଢ଼ା ଯାଏ ସଭିଏଁ ଛାନିଆ ହୋଇଯାଆନ୍ତି। ସମସ୍ତଙ୍କ ମନରେ ଅଜଣା ଡର ପଶିଯାଏ। ହେଲେ ଏଭଳି ସମୟରେ କ୍ୟାନ୍ସରକୁ ମାତ୍ ଦେଇପାରିଛନ୍ତି ଜଣେ ମହିଳା। ସମାଜ ପାଇଁ ପାଲଟିଛନ୍ତି ସେ ଉଦାହରଣ। ଆସନ୍ତୁ ତାଙ୍କୁ ଭେଟିବା, ସିଧାସଳଖ ତାଙ୍କ ସହିତ କଥା ହେବା। ମୁଁ ତାଙ୍କ ପରିଚୟ ନିଜ ମୁହଁରେ ଦେବିନି, ଆସନ୍ତୁ ତାଙ୍କରି ପରିଚୟ ଶୁଣିବା ତାଙ୍କରି ମୁହଁରୁ। ନମସ୍କାର ମ୍ୟାଡାମ, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ମୁଁ ସଂଯୁକ୍ତା ଦାସ, TGT teacher, government girls high school, Bhadrak. ମୁଁ ହେଉଛି ଏନ୍ସିସିରେ ମଧ୍ୟ ଟିଚର ଥିଲି ଆଉ ଏବେ ଛାଡ଼ି ଦେଇଛି 17 ମସିହାରୁ। ମୁଁ 2015ରୁ ଏନ୍ସିସି କ୍ୟାନ୍ସରରେ ପୀଡ଼ିତ ହେଲି। ତାପରେ ମୁଁ ଟ୍ରିଟମେଣ୍ଟରେ ଯାଇକି, କିନ୍ତୁ 2015 ପୀଡ଼ିତ ହେବା ପୂର୍ବରୁ 2011 ସ୍ୱାମୀଜୀ ଆସିଥିଲେ ଭଦ୍ରକ ଏବଂ ତାଙ୍କର ଯୋଗ ପ୍ରାଣାୟାମ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଥିଲି ଏବଂ ସେତେବେଳେ ମାନେ ତାଙ୍କର ପ୍ୟାକେଜ୍ ପୁରା 2 ଘଣ୍ଟା 3 ଘଣ୍ଟା ବି କରୁଥିଲି। କିନ୍ତୁ ମୋ ଦୁର୍ଭାଗ୍ୟବଶତଃ ଯେଉଁ ଇଏ ହରମୋନ୍ ଇନବାଲାନ୍ସ ଯୋଗୁଁ କ୍ୟାନ୍ସର ପୀଡ଼ିତ ହେଲି, ସେକେଣ୍ଡ ଷ୍ଟେଜ୍ ହେଇଯାଇଥିଲା। କିନ୍ତୁ ମୁଁ ଯୋଗ ପ୍ରାଣାୟାମ କରୁଥିବା ଯୋଗୁରୁ ସେ ଗୋଟେ ପଏଣ୍ଟରେ ଷ୍ଟିକ୍ ରହିଥିଲା, ବଢ଼ିନଥିଲା। ଖୁବ୍ ଛୋଟ ଟ୍ୟୁମର୍ ହେଇଥିଲା, ପେନଲେସ୍ ଟ୍ୟୁମର୍, ଯେଉଁଟାକି ବ୍ରେଷ୍ଟ କ୍ୟାନ୍ସର ମୋର। ଆଉ ସେଥିରେ 2015 ମୁଁ ଅଗଷ୍ଟରେ ଜାଣିଲି ଏବଂ ଯେତେବେଳେ ଜାଣିଲି, ସେତେବେଳେ ମୁଁ ହେଉଛି ଟ୍ରିଟମେଣ୍ଟ ତ ହେଲି, ଅପରେସନ୍ ମୋତେ କରିବା ବାଧ୍ୟ ହେଲି। କିନ୍ତୁ ତା ସେଇ ଅପରେସନ୍ ସମୟରେ ମଧ୍ୟ ମୁଁ 2015 ଅଗଷ୍ଟରେ ଅପରେସନ୍ ହେଇଥିଲି। ତାପରେ ମୁଁ ସେଇ ଅପରେସନ୍ ପରେ ପରେ ମଧ୍ୟ ଯୋଗ ପ୍ରାଣାୟାମ ହେଉଛି ଏତେ ତାଙ୍କ ଦ୍ୱାରା ଅନୁପ୍ରାଣିତ, ମୋତେ ବିଶ୍ୱାସ ଥିଲା, ମୁଁ ତାକୁ ବି ଚାଲୁ ରଖୁଥିଲି। ଯୋଗ ପ୍ରାଣାୟାମ ସବୁ କରେ ଏବଂ ଅଦ୍ୟାବଧି ମଧ୍ୟ କରୁଛି ଏବଂ ପ୍ରତିଦିନ ଘଣ୍ଟେ ଲେଖା ମୁଁ ପ୍ରାଣାୟାମ କରେ ଏବଂ ହେଉଛି ଅଧଘଣ୍ଟେ ହେଉଛି ଏକ୍ସରସାଇଜ, ବ୍ୟାୟାମ କରେ। ବର୍ତ୍ତମାନ ମ୍ୟାଡାମ, ଦେଖାଯାଉଛି ଯୋଗ ହିଁ ଆପଣଙ୍କର ଜୀବନ ପାଲଟିଛି। ଯେମିତି ବର୍ତ୍ତମାନ ଲାଇଫରେ ଅମ୍ଳଜାନ ନଥିଲେ ଆମ ଜୀବନର ମାନେ କିଛି ନାହିଁ, ବର୍ତ୍ତମାନ ଆପଣ ଯେମିତି କହୁଥିଲେ, ଯୋଗ ଆପଣଙ୍କ ପାଇଁ ଅମ୍ଳଜାନ ପାଲଟିଛି। ନିଶ୍ଚିତ ମାନେ ଭାବରେ। ମହୌଷଧି ପାଲଟିଛି, କ'ଣ କହିବେ? ନିଶ୍ଚିତ ଭାବରେ, କାରଣ ମୁଁ ଏତିକି ଜାଣିଛି ଯେ ଆମେ କର୍ମମୟ ଜୀବନ ଭିତରେ ଏ ସାଂସାରିକ ବ୍ୟସ୍ତତା ଏବଂ ବୃତ୍ତିଗତ ଜୀବନ, ମୁଁ ଟିଚର ଯେହେତୁ, ସବୁ ଭିତରେ ମଧ୍ୟ ଏ ସଂସାର ପାଇଁ ତମେ 23 ଘଣ୍ଟା ବି ଦିଅ, ଗୋଟେ ଘଣ୍ଟା 2 ଘଣ୍ଟା ତମେ ତମେ ନିଜ ଶରୀର ପାଇଁ ଦେବ। ମୁଁ କେବେ ବି ମାନସିକ ଭାବେ ଦୁର୍ବଳ ନୁହେଁ, ମୁଁ ଦୃଢ଼ ଥିଲି। ମୋତେ ଡକ୍ଟର ବି କହିଥିଲେ ଯେ ତୁମେ ଜଣେ ଆଇରନ୍ ଲେଡି। କାହିଁକି ନା ମୁଁ ଯୋଗ, ଏକ୍ସରସାଇଜ, ମାନେ ଏଇ ସବୁ ପ୍ରକାର ଟ୍ରିଟମେଣ୍ଟ, କେମୋ ନେଲି, ରେଡ଼ିଓଥେରାପି ନେଲି, ତାପରେ ମଧ୍ୟ ପ୍ରାଣାୟାମ କରୁଛି ଯେଉଁ ମାନେ ରୀତିମତ ଭାବରେ। ଏବଂ ଦେଢ଼ ଘଣ୍ଟା କଲା ପରେ ମୁଁ କ'ଣ କରେ ନା ହେଉଛି ମୋ ଦିନ ସାରା ମୋତେ ବହୁତ ଭଲ ଲାଗେ ଏବଂ ମୁଁ ନିଜେ ମଧ୍ୟ ସୁସ୍ଥ ବି ରହିଛି। କୌଣସି ମୋର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କରୋନା ସମୟରେ ମଧ୍ୟ ଦୀର୍ଘ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ମୁଁ ହେଉଛି ସୁସ୍ଥ ରହିଛି। ଟିକେ ମଝିର ମାନେ ଟିକେ ମାନେ ଥଣ୍ଡା ଟିକେ ଜଷ୍ଟ ଏମିତି, ମାନେ ନର୍ମାଲ, ଇଏ ଇଏ ପୁରା ନର୍ମାଲ ମୋର ମ୍ୟାଡାମ, କିଛି ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକ ଫୋନ୍ କଲ୍ ଆପଣଙ୍କ ପାଖକୁ ଆସେ। ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କ ପାଖକୁ ସଜେସନ ନିଅନ୍ତି। ଆପଣ କେମିତି ତାଙ୍କୁ ସଜେସନ ଦିଅନ୍ତି? କେତେ ଦୂର ସେମାନେ ସାଟିସ୍ଫାଇ ହୁଅନ୍ତି ଲାଇଫରେ ଆପଣଙ୍କ ଯୋଗକୁ କର୍ମମୟ ଜୀବନରେ ବ୍ୟବହାର କରି ମାରାତ୍ମକ ରୋଗରୁ ମୁକ୍ତି ପାଇପାରିବେ? ନିଶ୍ଚିତ ଭାବରେ ମୁଁ କହୁଛି, ଯେଉଁମାନେ କ୍ୟାନ୍ସର ମାନେ ଡିଟେକ୍ଟ ହେଇଛନ୍ତି, ସେମାନେ ଯଦି ଦୀର୍ଘ ଗୋଟେ ଗୋଟେ ଘଣ୍ଟା ଲେଖା ପ୍ରତିଦିନ କରିବେ, ମାନେ କପାଳଭାତି ଆଉ ହେଉଛି ଅନୁଲୋମ ବିଲୋମ ଆଉ ପାଞ୍ଚଟା ପ୍ରାଣାୟାମ ଯାହା ବି, ନିଶ୍ଚିତ ଭାବରେ ସେ ନିରୋଗ ରହିବେ ଆଉ ସେମାନଙ୍କୁ ଆଉ ଆଟାକ୍ କରିବନି, ପୁନର୍ବାର ହେବନି ବା ସେମାନେ ହେଉଛି ଦୀର୍ଘ ଜୀବନ ଅତିବାହିତ କରିବେ। ମୋର ଏଥିରେ ବିଶ୍ୱାସ। ସେମାନେ ତାଙ୍କୁ ଯୋଗ କରିବା ପାଇଁ ବା ପ୍ରାଣାୟାମ କରିବା ପାଇଁ ମୁଁ ସବୁବେଳେ ଉତ୍ସାହିତ କରେ। ପ୍ରଥମ ଭୋରୁ ଉଠିବ ଏବଂ ସବୁ କାମ ଛାଡ଼ିକି ନିଜେ ତମ ଶରୀରକୁ ସୁସ୍ଥ ରଖିବା ପାଇଁ ତମ ପ୍ରାଣାୟାମ ଯୋଗ କରିବ। ତା ଫଳରେ ସେମାନେ ମଧ୍ୟ ନିରୋଗ ରହିବେ, ସୁସ୍ଥ ରହିବେ ଏବଂ ତାଙ୍କର ଏଇଟା ମୋର ଦୃଢ଼ ବିଶ୍ୱାସ ରହିଛି। ଗୋଟେ ପଟେ ଶିକ୍ଷା, ଗୋଟେ ପଟେ ପରିବାର, ଆପଣ କେମିତି ପରିବାରକୁ ବାଲାନ୍ସ କରନ୍ତି? ଏପଟେ ପିଲାମାନଙ୍କୁ ଟିପ୍ସ ଦିଅନ୍ତି, ଅନେକ ସମୟରେ ଆଗକୁ କର୍ମମୟ ଜୀବନରେ ସେମାନେ କେମିତି ଆଗକୁ ଯାଇପାରିବେ, ଲକ୍ଷ୍ୟ ସ୍ଥିର କରିପାରିବେ, ଏ ସମ୍ପର୍କରେ କଣ କହିବେ? ସବୁ ନିଜର ଯଦି ତମେ ପ୍ରତିଦିନ ପ୍ରାଣାୟାମ କରିବ, ବ୍ୟାୟାମ କରିବ, ନିଶ୍ଚିତ ଭାବରେ ତମ ମନରେ ସବୁବେଳେ ଆନନ୍ଦ ରହିବ ଏବଂ ତମ ଦୃଢ଼ତା ଆସିବ, ମନରେ ଆତ୍ମବିଶ୍ୱାସ ସୃଷ୍ଟି ହେବ ଏବଂ ତମେ ଘର କାମ ସହିତ ମଧ୍ୟ କର୍ମମୟ ଜୀବନ, ବୃତ୍ତିଗତ ଜୀବନକୁ ଆପଣେଇ ପାରିବ। ସବୁବେଳେ ଆନନ୍ଦ ମନରେ କଲେ ନେଗେଟିଭ ପଜିଟିଭ ନେଗେଟିଭ ଜିନିଷଟା ଯୋଗ ପ୍ରାଣାୟାମ ମାଧ୍ୟମରେ ଛାଡ଼ି ମାନେ ଚାଲିଯାଏ ଏବଂ ପଜିଟିଭନେସଟା ସବୁବେଳେ ଆସେ। ତେଣୁ ମୁଁ ସଦା ସର୍ବଦା, ମୁଁ ବି ନିଜେ 15 ମସିହାରେ ମୁଁ ଯେଉଁ ଆଫେକ୍ଟେଡ୍ ହେଲି, ମୋର ଦୁଇ ଝିଅ, ସେମାନେ ମଧ୍ୟ ମୋତେ ସପୋର୍ଟ କରୁଛନ୍ତି। ଫ୍ୟାମିଲି, ସ୍ୱାମୀ ମଧ୍ୟ, ସମସ୍ତେ ସପୋର୍ଟ, ପରିବାର ସମସ୍ତେ ସପୋର୍ଟ କରୁଛନ୍ତି। ଏବଂ ସେମାନେ, ସେ ଝିଅ ଯିଏ ଜଣେ ଡକ୍ଟର ଅଛି, ଜଣେ ହେଉଛି ସଫ୍ଟୱେର୍ ଇଞ୍ଜିନିୟର ବାଙ୍ଗାଲୋରରେ ଅଛି, ସମସ୍ତେ ସମସ୍ତଙ୍କର ଅବଦାନ ରହିଛି ଏବଂ ଏଥିରେ ତମେ ନିଜେ ସ୍ୱଇଚ୍ଛାରେ ଆତ୍ମବିଶ୍ୱାସ ସହିତ ତାକୁ ବି କରିବ। କୋଉଟା ତମେ ପରିବାର କାମ ବି କରିପାରିବ, ବୃତ୍ତିଗତ କାମ କରିପାରିବ। ସେଟା ମନୋବୃତ୍ତି ଦରକାର, ଆଗ୍ରହ ଦରକାର, ଇଚ୍ଛା ଶକ୍ତି ଦରକାର। ସେଟା କେମିତି ହବ? କେବଳ ଯୋଗ ପ୍ରାଣାୟାମ ତମକୁ ପ୍ରେରଣା ଦେବ। ଯୋଗ ପ୍ରାଣାୟାମ ନ କଲେ ତମେ ଥକି ପଡ଼ିବ, କିଛି କାମ ଦେଖିବାକୁ କରିପାରିବନି। ମିଳୁଛି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ମାନସିକ ଭାରସାମ୍ୟ ପ୍ରାୟତଃ ସେମାନେ ହରାଇ ବସୁଛନ୍ତି। ପାରିବାରିକ ଚିନ୍ତା, ଅନ୍ୟାନ୍ୟ ଚିନ୍ତା ରହୁଛି। କେମିତି ଆମେ ଏସବୁ ଚିନ୍ତାକୁ ଦୂର କରିପାରିବା? କାହିଁକି ଏଇଟା ଅବସାଦଗ୍ରସ୍ତ ସେମାନେ ହେଉଛନ୍ତି? ଯୋଗ ଆମର ସାଂସାରିକ ଜୀବନ ଭିତରେ ଖାଦ୍ୟପେୟ ଏବଂ ପାରିବାରିକ ବାତାବରଣ, ପରିବେଶ ସବୁ ଏତେ ମାନେ ଦୁସ୍ଥ, ଏତେ ହେଉଛି ଦୂଷିତ, ଯେଉଁଟାକି ଆମେ ନର୍ମାଲ ଜୀବନ ଅତିବାହିତ କରିବା କଷ୍ଟସାଧ୍ୟ। ତେଣୁ ଆମେ ଯୋଗ ପ୍ରାଣାୟାମ ମାଧ୍ୟମରେ ଆମେ ନିଜକୁ ନର୍ମାଲ କରିପାରିବା ଏବଂ ଆମେ ଇଏ ସ୍ୱାଭାବିକ ଭାବରେ ଆମ ଜୀବନଯାତ୍ରା କରିପାରିବା, ଅବସାଦରୁ ମୁକ୍ତି ପାଇପାରିବା। ଯୋଗ ପ୍ରାଣାୟାମ ତାର ଗୋଟିଏ ମାତ୍ର ମାଧ୍ୟମ। 2004 ମସିହାରେ ସ୍ୱାମୀଜୀ ଦ୍ୱାରା ଅନୁପ୍ରାଣିତ ହୋଇଥିଲି, କିନ୍ତୁ ରେଗୁଲାର ମୁଁ 2011 କରିଆସୁଛି। ନିଶ୍ଚିତ ସମୟ ତ ସରି ଆସିଲାଣି। ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ଆପଣ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ହରେଇଛନ୍ତି, ବିଜୟ ହେଇଛନ୍ତି, ସମାଜରେ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ବି ପାଲଟିଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ତମେ କ୍ୟାନ୍ସର ପୀଡ଼ିତ ହେଲେ ମଧ୍ୟ କେବେ ମଧ୍ୟ ତମେ ଭୟ କରିବ ନାହିଁ କିମ୍ବା ମନ ଭିତରେ ଗୋଟେ ଆଣିବ ନାହିଁ ଯେ ମୋ ଜୀବନ ଫିନିଶ୍ଡ ହେଇଗଲା ବୋଲି। କାହିଁକି ନା ଏଥିରେ ଯଦି ଆମେ ବିଶ୍ୱାସ ରଖ ଯୋଗ ପ୍ରାଣାୟାମକୁ, ତାହେଲେ ତମେ ଯଦି ଦୀର୍ଘ ସମୟ କରିବ, ନିଶ୍ଚିତ ତମର ଆଉ ଯଦି ପଦର ମାନେ ରିଗ୍ରୋଥ ହେବାର ଚାନ୍ସ ଥାଏ, second third stage, second fourth stage ହେଲେ ଏଟା କହିହେବନି, କିନ୍ତୁ ଥାର୍ଡ ଷ୍ଟେଜ୍ ପର୍ଯ୍ୟନ୍ତ ଜଣେ ରିକଭରି ହେଇପାରିବ ଏବଂ ଯୋଗ ପ୍ରାଣାୟାମକୁ ଯଦି ସେ ଜୀବନର ପାଥେୟ କରିବ। ଏଇଟା ହେଉଛି ମୋର ଶେଷ ଇଏ। ଏବଂ ତାକୁ ନ କଲେ ଯେତେ ଔଷଧ ଖାଇଲେ ଯାହା କଲେ ମଧ୍ୟ ଯୋଗ ପ୍ରାଣାୟାମ ଦ୍ୱାରା ତମେ ଯେତେବେଳେ ମାନସିକ ଶକ୍ତି ପାଇବ ଏବଂ ତମେ ହେଉଛି ଶାନ୍ତିରେ ରହିବ, ଟେନସନ୍ ରହିବ ନାହିଁ, ତାହେଲେ ତମେ ହେଉଛି ନିଶ୍ଚିତ ଆଗକୁ ଗ୍ରୋ କରିବ। ତେବେ ଦର୍ଶକ ବନ୍ଧୁ, ଇତ ଶୁଣୁଥିଲେ କ୍ୟାନ୍ସର ସମ୍ପର୍କରେ ଅନେକ କଥା। ଯୋଗ ମାଧ୍ୟମରେ ଆପଣ ବି ସୁସ୍ଥ ଓ ନିରୋଗ ରହିପାରିବେ। କେବଳ କ୍ୟାନ୍ସର ନୁହେଁ, ଅନେକ ମାରାତ୍ମକ ରୋଗ ମଧ୍ୟ ଏହି ଯୋଗ ମାଧ୍ୟମରେ ଭଲ ହୋଇପାରିବ। ଆଜି ତ ସମୟ ହେଇଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।